ଭିତରକନିକା ସୁରକ୍ଷା ପାଇଁ ଶ୍ରୀକାନ୍ତ ନାୟକଙ୍କ ଅନଶନ ଆମେ ସେହି କଥା କହୁଛୁ ଯେଉଁ ପରିବେଶବିତ୍ ଦୀର୍ଘ 20 ଦିନ ଧରି ଆମରଣ ଅନଶନରେ ବସିଛନ୍ତି। ସେ ସିଧାସଳଖ କହିବା ପ୍ରଶାସନ ସ୍ତରରେ ଅନେକ ନିର୍ଯାତନା ପାଇଛନ୍ତି, ତେବେ ଏବେ ସେ କଟକ ଏସ୍ସିବି ମେଡିକାଲରେ ଆୟୁଷରେ ଭର୍ତ୍ତି ହୋଇଛନ୍ତି। ତେବେ ବାସ୍ତବ କ୍ଷେତ୍ରରେ ସିଏ ଯେଉଁ ତାଙ୍କର ଯେଉଁ ପ୍ରୟାସ ଥିଲା ସେ ପ୍ରୟାସକୁ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତା ନିଶ୍ଚିନ୍ତ ଭାବେ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଦୁର୍ବ୍ୟବହାର ଏବଂ ବଳପୂର୍ବକ ଉଠାଇ ନେବା ଘଟଣାକୁ ସାଧାରଣରେ ନିନ୍ଦା ପ୍ରସ୍ତାବ ଆସିଛି। ତେବେ ଆମେ ଅଛୁ ସେହି ଶ୍ରୀକାନ୍ତ ନାୟକଙ୍କର ଯେଉଁ ରହିଛି NGO ସଂସ୍ଥା ରହିଛି ସମ୍ଭାବନା, ଯେଉଁ ସମ୍ଭାବନାରେ କେବଳ ହିଁ ପରିବେଶ ପାଇଁ ବୃକ୍ଷ ଲଗାଯାଏ। ସେହି ବୃକ୍ଷଗୁଡ଼ିକ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରଜାତିର ବିଭିନ୍ନ କିସମର ବୃକ୍ଷ ଲଗାହେଇଛି, ଯେଉଁ ବୃକ୍ଷଗୁଡ଼ିକ ନିଶ୍ଚିତ ଭାବେ କହିବା ବିଭିନ୍ନ ଗାଁ ଏବଂ ଯେଉଁ ସହର ମହକୁମା ରହିଛି ସେହି ବୃକ୍ଷଗୁଡ଼ିକ ମାଗଣାରେ ଶ୍ରୀକାନ୍ତ ନାୟକ ବଣ୍ଟନ କରିଥାନ୍ତି ଏବଂ ପରିବେଶ ପାଇଁ ତାଙ୍କର ସବୁବେଳେ ରହିଛି ପ୍ରୟାସ। ତେବେ ଏଇ ଯେଉଁ ସଂଗଠନ ରହିଛି ସମ୍ଭାବନା ସଂଗଠନର ଶ୍ରୀକାନ୍ତ ନାୟକଙ୍କ ସମେତ 112 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନିଜ ପକେଟ୍ରୁ ପଇସା ଖର୍ଚ୍ଚ କରି ସିଏ ଏଇ ପରିବେଶ ପାଇଁ ତାଙ୍କର ରହିଛି ପ୍ରୟାସ। ତେବେ ଏଇ ଯେଉଁ ସ୍ଥିତି ରହିଛି, ତେବେ ଶ୍ରୀକାନ୍ତ ନାୟକ ଯିଏ ଅଛନ୍ତି ପରିବେଶବିତ୍, ତାଙ୍କୁ ଦୀର୍ଘ 20 ଦିନ ହେଲା ଆମରଣ ଅନଶନ ବ୍ରତ କରିଛନ୍ତି। ତେବେ ତାଙ୍କ ଏଇ ଯେଉଁ ସଂସ୍ଥାର ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କର ଶ୍ରୀକାନ୍ତ ନାୟକ ବର୍ତ୍ତମାନ ସେ କେଉଁ ସ୍ଥିତିରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, ଏମିତି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ତାଙ୍କ ମନରେ। ତେବେ ପ୍ରଶାସନ ତରଫରୁ ତାଙ୍କୁ ମଧ୍ୟ ଜଣାଇ ଦିଆଯାଇନି ଏବଂ ତାଙ୍କ ପତ୍ନୀ ମଧ୍ୟ କବିତା ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେବେ ଆପଣ ଦେଖୁଛନ୍ତି ଏଇ ତାଜା ଚିତ୍ର ରହିଛି, ଏ ଯେଉଁ ରହିଛି ସମ୍ଭାବନା ଯେଉଁ ପରିସରର ଚିତ୍ର ରହିଛି, କିଭଳି ଭାବେ ପରିବେଶବିତ୍ ମାନେ କିଭଳି ଭାବେ ଆପଣଙ୍କୁ ଦେଖୁଛୁ ଆମେ ତାଜା ଚିତ୍ର। ଆଜ୍ଞା, ସ୍ୱାଗତ କରିବି ଅର୍ଗସ ନ୍ୟୁଜ୍ରୁ। ଶ୍ରୀକାନ୍ତ ବାବୁ, ଶ୍ରୀକାନ୍ତ ବାବୁ ବର୍ତ୍ତମାନ 20 ଦିନ ଧରି ଆମରଣ ଅନଶନରେ ବସିଛନ୍ତି, ପରିବେଶ ପାଇଁ ଯେ ସୁରକ୍ଷାର ଚିନ୍ତା କରୁଥିଲେ, ଖରସ୍ରୋତା ନଦୀରୁ ପାଣି ଗଲେ ଭିତରକନିକା ଭଳି ଜାତୀୟ ଉଦ୍ୟାନ ନଷ୍ଟ ହୋଇଯିବ ବୋଲି ତାଙ୍କର ଯେଉଁ ଆଶଙ୍କା ରହିଥିଲା, ଆପଣମାନଙ୍କର କ'ଣ ଆଶଙ୍କା ରହିଛି ଆଉ ଏବଂ ଶ୍ରୀକାନ୍ତ ନାୟକ ଯେଉଁ ଆମରଣ ଅନଶନ ଗୁଡ଼ିକ ପ୍ରଶାସନର ଯେଉଁ ବର୍ବର କାଣ୍ଡ, ଆପଣମାନେ କେମିତି ଏଇଟାକୁ ଭାବୁଛନ୍ତି? ନମସ୍କାର ଆଜ୍ଞା, ମୁଁ ଅନନ୍ତ ସମ୍ଭାବନାରୁ କହୁଛି। 10 ତାରିଖ ଅଗଷ୍ଟ 10 ତାରିଖ ଦିନ ଶ୍ରୀକାନ୍ତ ଭାଇ ଆମର ଯେ ପରିବେଶ ପାଇଁ ଯେଉଁ ବନ୍ଧୁଟି ଆମ ସବୁବେଳେ ପରିବେଶ ପାଇଁ ସେ କାମ କରନ୍ତି, ତାଙ୍କର ସବୁବେଳେ ନିଶା ଆଉ ପେଶା ଯେଉଁ ଏଇଭଳି ମାନସିକତାରେ ସେ ସବୁବେଳେ ପରିବେଶ ପାଇଁ କାମ କରି ଚାଲୁଛନ୍ତି ଏବଂ ଯେଉଁ ଜନ୍ମଗତ ଅଧିକାର ଜଙ୍ଗଲ ଆଉ ଜଳର ଆମର ଯେଉଁ ଜନ୍ମଗତ ଅଧିକାର ଅଛି ସେ ବାବଦରେ ସେ ସବୁବେଳେ ଏ ପରିବେଶକୁ ନେଇକି ଚିନ୍ତା କରୁଥିଲେ ଏବଂ ସେଥିପାଇଁ କାମ କରିଚାଲନ୍ତି ମଧ୍ୟ। ଏବଂ ଖରସ୍ରୋତାର ଯେଉଁ ମେଗା ଜଳୀୟ ପାନୀୟ ଜଳ ପ୍ରକଳ୍ପ ପାଇଁ ଯେଉଁ ଯୋଜନାଟି ହୋଇଛି, ସେଇ ଯୋଜନାରେ ଯଦି ଯାଏ ନଦୀରୁ ପାଣି ଯାଏ ଏବଂ ଯେଉଁ ମଧୁର ଜଳର ନିଅଣ୍ଟିଆ ପଡ଼ିବ ଭିତରକନିକା ପାଇଁ, ସେ ନିଅଣ୍ଟିଆ ପାଇଁ ଯେଉଁ ମ୍ୟାଙ୍ଗ୍ରୋଭ୍ ନଷ୍ଟ ହେବ, ଯେଉଁ ଭିତରକନିକା ହେନ୍ତାଳାପଣ ଯେଉଁ ନଷ୍ଟ ହେବ, ତା'ର ପ୍ରତିବାଦ ସ୍ୱରୂପ ଅଗଷ୍ଟ 10 ତାରିଖ ଦିନ ଶ୍ରୀକାନ୍ତ ଭାଇ କଲେକ୍ଟରଙ୍କ ରେସିଡେନ୍ସର ଯେଉଁ ଗାନ୍ଧୀଜୀଙ୍କର ମହାତ୍ମାଜୀଙ୍କର ଯେଉଁ ମୂର୍ତ୍ତି ତଳେ ଅନଶନରେ ବସିଥିଲେ। ଏବଂ ସେବେ ଅଗଷ୍ଟ 15 ତାରିଖ ଦିନ ପୋଲିସର ଯେଉଁ ବର୍ବରତା, ବ୍ରିଟିଶ ସାମ୍ରାଜ୍ୟର ଯେଉଁ ବର୍ବରତା ଠାରୁ ଆହୁରି ବଳି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଟାଣି ଟାଣି ନେଇ ମେଡ଼ିକାଲରେ ଆଡ଼ମିସନ୍ କଲେ ଏବଂ ଆଉ ଆମର 7 ଜଣ 8 ଜଣ ବନ୍ଧୁଙ୍କୁ ନେଇ ସଦର ଥାନାରେ ମଧ୍ୟ ତାଙ୍କୁ ବସାଇଦେଲେ ଏବଂ ତାଙ୍କୁ ଲେଟ୍ ନାଇଟ୍ରେ ଛାଡ଼ିଦେଲେ ଏବଂ ଶ୍ରୀକାନ୍ତ ଭାଇଙ୍କୁ ମଧ୍ୟ ମେଡ଼ିକାଲରେ ରଖିଲେ ଏବଂ ତାପରେ ମେଡ଼ିକାଲରେ ଯାହା ଅଳ୍ପ ବହୁତ କିଛି ଚିକିତ୍ସା କଲେ ଏବଂ ସେଠି ତାଙ୍କର ଅନଶନ ମଧ୍ୟ ଜାରି ରହିଲା ଏବଂ ତା ପରଦିନ ରାତି ଅଧିଆ ଗୋଟେ ଦିନ 3 ଦିନ ତଳେ SCBକୁ ତାକୁ ସ୍ଥାନାନ୍ତରିତ କରିଲେ। SCBକୁ ଯେଉଁ ସମୟରେ ସ୍ଥାନାନ୍ତରିତ କରିଲେ ସେ ସମୟରେ ତାଙ୍କୁ କୌଣସି ବେଡ଼୍ ଦେଲେ ନାହିଁ, ଗୋଟେ ଜୋତା ଷ୍ଟାଣ୍ଡ ପାଖରେ ବସାଇଦେଲେ, ତା'ପରେ ଗଛ ମୂଳେ ତାଙ୍କୁ ଶୋଇ ପକାଇଲେ ଏବଂ ସେ ବାବଦରେ ଯେତେବେଳେ ପ୍ରତିବାଦ ଆସିଲା ତାଙ୍କୁ ନେଇ ଆଇସିୟୁରେ ରଖିଲେ। ଏବଂ ପ୍ରଶ୍ନ ଉଠୁଛି, ଜଣେ ପରିବେଶବିତ୍ ସାମାଜିକ କାର୍ଯ୍ୟ କରୁଛି, ତାକୁ ଏଇ ପ୍ରଶାସନ ଯେଉଁ କାଣ୍ଡ ରଖିଲା ଗୋଟେ ଜୋତା ଷ୍ଟାଣ୍ଡ ପାଖରେ ଫୋପାଡ଼ି ଦେଇ ଆସିଲେ, ଏଇଟା କେଉଁ ଘଟଣାକୁ ଆପଣ କେମିତି ଭାବୁଛନ୍ତି ଆଉ କ'ଣ ପ୍ରତିକ୍ରିୟା ରଖିବେ? ଏଇଟା ସବୁଠାରୁ ନିନ୍ଦନୀୟ କାର୍ଯ୍ୟ, ଯେଉଁଟାକି ଅତି ଘୃଣ୍ୟ କାର୍ଯ୍ୟ, ଯେଉଁଠି ମାନବିକତାର ଚରମ ସୀମାରେ ଏଇଟା ପହଞ୍ଚିଛି, ଯେଉଁଠି ମାନବିକତା ଆଉ ନାହିଁ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେ ଆଜି କହୁଛନ୍ତି ସେମାନେ କର୍ମଚାରୀ, ତାଙ୍କର ଉତ୍ତରଦାୟିତ୍ୱ କିଛି ନାହିଁ। ଆମେ ତହସିଲଦାର, କଲେକ୍ଟର, DFO ଯାହା ପାଖକୁ ଯାଇଛୁ ସେମାନେ କହୁଛନ୍ତି ଆମେ ସମସ୍ତେ କର୍ମଚାରୀ, ଆମେ ପ୍ରଶାସନିକ ଅଧିକାରୀ ନୁହେଁ, ଆମର ଉତ୍ତରଦାୟୀ ନାହିଁ, କୌଣସି ବାଟେ ସେମାନେ ଖସାଇ ଦେବାକୁ ଆମେ ପ୍ରସ୍ତୁତ। ଶ୍ରୀକାନ୍ତ ଭାଇ ବର୍ତ୍ତମାନ ଯେଉଁ ବ୍ରତ କରିଛନ୍ତି ସେ ବ୍ରତର ଉଦ୍ଦେଶ୍ୟ ବହୁତ ମହାନ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଗୋଟେ ମିଶନ ଯେଉଁ ଅଛି, ଯେ ଏ ପରିବେଶ ଯଦି ବଞ୍ଚିବ ଏ ସମାଜ ବଞ୍ଚିବ, ନହେଲେ ଏ ସମାଜ କେଉଁଠି ବେଳେ ଧ୍ୱଂସ ମୁଖରେ ପହଞ୍ଚିବ, ଏ ରାଜକନିକା ବା ଏ କେନ୍ଦ୍ରାପଡ଼ା ଜିଲ୍ଲା
ଏବଂ ଭଦ୍ରକ ଜିଲ୍ଲାର କିଛି ଆଂଶିକ ସମୁଦ୍ର ଗର୍ଭରେ ପଡ଼ିଯିବ, ଯେମିତି ସାତଭାୟା ଆଜି ଆମେ ଦେଖିବାକୁ ପାଉନୁ। ସାତଭାୟାର ସମସ୍ତ ଗାଁ ଆଜି ସମୁଦ୍ର ଭିତରେ ପଶିଯାଇଛି ଏବଂ ଇଏ ମଧ୍ୟ ଏ ରାଜକନିକାର କେନ୍ଦ୍ରାପଡ଼ା ରାଜକନିକା ରାଜନଗର ଆପଣଙ୍କ ପାଇଁ ପୁନର୍ବାର ଆସିବି। ତେବେ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ତାଙ୍କ ପତ୍ନୀ ଅଛନ୍ତି କବିତା ନାୟକ, ତାଙ୍କ ପ୍ରତିକ୍ରିୟା ସବିତା ନାୟକ ତାଙ୍କ ପ୍ରତିକ୍ରିୟା ନେବ। ଆଜ୍ଞା, କ'ଣ କହିବେ, ଆପଣଙ୍କ ସ୍ୱାମୀ 20 ଦିନ ଧରି ଆମରଣ ଅନଶନ ବ୍ରତ କରିଛନ୍ତି, କିଛି ଖାଉନାହାନ୍ତି, କେମିତି ଆପଣ ଭାବୁଛନ୍ତି, ଆଉ ଆପଣଙ୍କୁ କିଛି ଖବର ଅଛି ଆପଣଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି? ଆଜ୍ଞା ନମସ୍କାର, ମୁଁ ସବିତା ସମ୍ଭାବନାରୁ କହୁଛି। ଆଜିକୁ 20 ଦିନ ହୋଇଗଲାଣି ମୋ ସ୍ୱାମୀ ଅନଶନରେ ଅଛନ୍ତି। ପରିବେଶ ପାଇଁ କାମ କରୁଥିବା ଜଣେ ସାମାଜିକ କର୍ମୀକୁ ଆଜିର ସରକାର କିଭଳି ଭାବରେ ନିର୍ଯାତନା ଦିଏ ଆଉ କେଉଁଠୁ ନେଇକି କେଉଁଠି ପହଞ୍ଚାଏ ଆଜି ସାଧାରଣ ଜନତା ଦେଖୁଛନ୍ତି। ଏକଥା ଆପଣଙ୍କ ମାଧ୍ୟମରେ ମୁଁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚଉଛି ଏ କଥା ଯେ ସମସ୍ତଙ୍କର ସଚେତନ ହେବାର ସମୟ ଆଜି ଆସିଛି। ଆମେ ଯଦି ପରିବେଶ ଯଦି ବଞ୍ଚେ ଆମେ ବଞ୍ଚିବୁ ଏ କଥା ସରକାର ମଧ୍ୟ କହୁଛନ୍ତି, କିନ୍ତୁ କାମରେ କଲାବେଳକୁ ଯେଉଁ ପାଇଁ ଅନୁଷ୍ଠାନ ଆମେ ପିଲାବେଳୁ ଏଠି ପରିବେଶ ପାଇଁ କାମ କରି ଏ ସ୍ତରରେ ପହଞ୍ଚି ସାରିଲା ପରେ ଆମ ସାଧାରଣ ଅଧିକାର ଆମ ପାଖରେ ରଖାଯାଉନି, ସରକାର ଆମକୁ କଥା କହିବାର ସାହସ ଦେଇପାରୁନି, ତାହେଲେ ଆମେ କାହା ପାଖରେ ଏ କଥାକୁ ଉପସ୍ଥାପନ କରିବୁ? ଆଉ ରହିଲା ଯେଉଁ ମେଗା ଜଳ ପ୍ରକଳ୍ପ କଥା, ଯାହାଫଳରେ ଭିତରକନିକା ଭଳି ଗୋଟେ ଜାତୀୟ ଉଦ୍ୟାନ ଆଜି ଭୁଶୁଡ଼ି ଯିବାକୁ ବସିଛି, ସେଇ ପ୍ରସ୍ତାବ ଯଦି ଆମେ ସରକାରଙ୍କ ପାଖରେ ଗୋଟେ ମନିଟରିଂ କମିଟିର ସଦସ୍ୟ ଥାଇ ଆମେ ଯଦି ଉପସ୍ଥାପନା କଲୁ, ତାହେଲେ ଜିଲ୍ଲାପାଳ ଯେ ଜିଲ୍ଲାର ମୁଖ୍ୟ ସିଏ ଯଦି ଏ କଥାକୁ ଗୋଟେ ସାଧାରଣ ମାନେ ମଣିଷର କଥାକୁ ମଣିଷ ଭାବରେ ବିଚାର ନକରି ଗୋଟେ ଏତେ ନୃଶଂସ ଭାବରେ ବ୍ୟବହାର କରୁଛନ୍ତି, ଯେଉଁଠି ସେଠି କଥା କହିବାର ଅଧିକାର ଆମେ ପାଉନୁ, ତା ସତ୍ତ୍ୱେ ଯଦି ଆମର ଦେଶର ଯଦି ଆଇନ ଅଛି ତାହେଲେ ଆମେ ସାଧାରଣ ଜନତା ପୁଣି ଲଢ଼ିବୁ ତ କେମିତି ଲଢ଼ିବୁ? ଆମେ ସେଥିପାଇଁ ଅହିଂସା ଉପାୟରେ ଲଢ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଲୁ। ଆଉ ଯେଉଁ ଅନଶନକୁ ଆଜି ଓହ୍ଲେଇଲେ ସେ ଅନଶନ ଆଜି 20 ଦିନ ବିତିଲା ପରେ ଆଜି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ କାହାରି ହେଲେ ଗୋଟେ ନୈତିକତା ଦୃଷ୍ଟିରୁ ସେମାନେ କେହି ହେଲେ ଆସିକି ପହଞ୍ଚି ପାରିଲେ ନାହିଁ। ଏଇଟା ସବୁଠୁ ନିନ୍ଦନୀୟ ଘଟଣା। ଆମେ ପରିବାର ସେଥିରେ ନିଶ୍ଚିତ ଭାବରେ ସାମିଲ ଅଛୁ ଆଉ ଏଥିପାଇଁ ସେ ଆଜି ସେଠି ଥିଲେ ମଧ୍ୟ ଆମେ ଗର୍ବ କରୁଛୁ ଯେ ଆମେ ଯେଉଁ କାମ କରୁଛୁ ସେଥିରେ କେବଳ ସମାଜର ଉନ୍ନତି ପାଇଁ ହେଉଛି ଆଉ ପରିବେଶକୁ ବଞ୍ଚାଇବା ପାଇଁ କରୁଛୁ। ଆଉ ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେଉଁ କଥା ଆଜି ସେମାନେ ତାଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚି ପାରୁନି ସେ କଥାର ଆଲୋଚନା କରାଯାଉ। ଆଉ ଯଦି ସରକାରଙ୍କ ପାଖରେ ତା'ର ଅଛି ତା'ର ଡକୁମେଣ୍ଟ ଅଛି ସେ ତାହେଲେ ସାର୍ବଜନୀନ କରନ୍ତୁ। ଆମେ ଯେଉଁ ଡକୁମେଣ୍ଟକୁ ନେଇକି ଆଜି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ତାହେଲେ ସେଟାକୁ କ'ଣ ପାଇଁ ସମସ୍ତଙ୍କ ଆଗରେ ଆଲୋଚନା କରାଯାଇପାରୁନାହିଁ? ଆଜି 2-2 ଥର କଲେକ୍ଟରଙ୍କର ଶୁଣାଣି ଫେଲ୍ କରାହେଉଛି ଜନଶୁଣାଣିକୁ, ଏଇଟା ସରକାରଙ୍କର ବର୍ବରତା କାଣ୍ଡ କରୁଛନ୍ତି ସେମାନେ, ଏଇଟାକୁ ଆମେ ଘୃଣା କରୁଛୁ। ଆଉ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ସେମାନେ ସାଧାରଣ ଭାବରେ ଗୋଟେ ଲୋକର ହକ୍କୁ ଏଠି ଗ୍ରହଣ ନକରି ଏଇଟା ଗୋଟେ ସାମୂହିକ କଥା ଭାବରେ ନିଅନ୍ତୁ। ଏଇଟା ଗୋଟେ ଜାତୀୟ ଉଦ୍ୟାନର ପ୍ରସଙ୍ଗ, ଏଇଟା ବ୍ୟକ୍ତିଗତ ଭାବରେ ହେଇକି ନାହିଁ, ଏଇଟା ଗୋଟେ ଆନୁଷ୍ଠାନିକ ଭାବରେ ଗୋଟେ ରାଜ୍ୟର ନୁହେଁ ଦେଶର ନୁହେଁ ଆନ୍ତର୍ଜାତିକ ଗୋଟେ ଅନୁଷ୍ଠାନ ଭାବରେ ଯେଉଁ କ୍ଷତି ଘଟିବାକୁ ଯାଉଛି ସେଥିପାଇଁ ସରକାର ଦାୟୀ ରହିବେ। ମ୍ୟାଡ଼ାମ୍, ଏଠି ଯେ ରାଜ୍ୟର ଅଛନ୍ତି ଜିଲ୍ଲାର ମୁଖିଆ, ଯେ ଜିଲ୍ଲାପାଳ ଅଛନ୍ତି, ରାଜ୍ୟର ଯେ ମୁଖିଆ ଅଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ ବାର୍ତ୍ତା ରହିବ? ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା ରହିବ ଯେ ଯଦି ଆମେ ସାଧାରଣ ଜନତାଙ୍କର ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇପାରୁନାହାନ୍ତି ତାହେଲେ ଆମେ କେଉଁ ଭରସା ରଖିବୁ ସରକାରଙ୍କ ଉପରେ? ସାଧାରଣ ଭାବରେ ଆମେ ନିର୍ବାଚନ ଏଥିପାଇଁ କରିଥାଉ ଯେ ଆମର ଭଲ ମନ୍ଦ ଆଉ ନ୍ୟାୟ ପାଇବୁ ବୋଲି, ଆଉ ସେଇ ନ୍ୟାୟ ଯେତେବେଳେ ନ ପାଉଛୁ ତାହେଲେ କେଉଁ ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟରେ କେଉଁ ଅଧିକାରରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସବିତା ନାୟକ ଯିଏ ଅଛନ୍ତି ଶ୍ରୀକାନ୍ତ ନାୟକଙ୍କ ପତ୍ନୀ, ସେ କିଭଳି ଭାବେ କହୁଥିଲେ ତାଙ୍କ ସ୍ୱାମୀ ଆମରଣ ଅନଶନ ବ୍ରତ କରିଛନ୍ତି, ସେ ମଧ୍ୟ ଗର୍ବ କରୁଥିଲେ କାରଣ ସେ ନିଜ ପରିବାର ପାଇଁ କରୁନାହାନ୍ତି। ହେନ୍ତାଳ ବନର ସୁରକ୍ଷା କହିବା, ଭିତରକନିକା ଜାତୀୟ ଉଦ୍ୟାନର ସୁରକ୍ଷା କଥା କହିବା, ଏବଂ କେନ୍ଦ୍ରାପଡ଼ା ଯେ ଆଳି ଏବଂ କନିକାର ସୁରକ୍ଷାର କଥା ମଧ୍ୟ ସେ ଚିନ୍ତା କରୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯଦି ଆପଣ ଶୁଣିପାରୁଥିବେ ତେବେ ଏହି ଭଉଣୀଙ୍କ କଥା ତେବେ ଆପଣ ଜାଣିପାରୁଥିବେ, ତାଙ୍କର ମଧ୍ୟ ଏବେ ମଧ୍ୟ ସେ ଚ୍ୟାଲେଞ୍ଜ କରୁଛନ୍ତି କାରଣ ତାଙ୍କ ସ୍ୱାମୀ 20 ଦିନ ଧରି ଅନଶନ ବସିଛନ୍ତି ନିଜ ପରିବାର ପାଇଁ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭାଇ କ'ଣ କହିବେ? ନମସ୍କାର, ଯେ ଭିତରକନିକା ଜାତୀୟ ଉଦ୍ୟାନକୁ ବିଶ୍ୱ ଐତିହ୍ୟର ମାନ୍ୟତା ଦେବା ପାଇଁ ସରକାର ପ୍ରୟାସ କରୁଥିବା ବେଳେ
एभरी भाव एटी ध्वंस करने उद्यम स्थानीय प्रशासन करा हूँ दुर्भाग्यर कथा आउ श्रीकांत माहींकर जो अनशन अच्छी से अनशन यथार्थता अच्छी से अनशन प्रति आम मान समर्थन अच्छे आगामी पदक्षेप कौन रण जदि प्रशासन अनशन कले शुणुनि तेज आप कौन प्राधान्य रहा लोक माखक नबू एवं लोक मानक आंदोलन को आहरी तीव्रतर करूँ तो निश्चित भाव में कह ये जो संभावना जो सदस्य माने मैंने कार्यकर्ता माने सीधा सड़क कहते जी कह श्रीकांत नायक कोड़े दिन बीती जा तेज यही आंदोलन को तीव्रतर कर साधारण जनता एक प्रकार आंदोलन ओह्ल जदि कह जो आली अंचल रही कनिकार अंचल रही केन्द्रापड़ा जिलार साधारण जनता एक प्रकार स्वर उत्तोलन करेंगे बोली सीधा सड़क चेतावनी दौले भाई कौन कहे ना नमस्कार मुझे शशिकांत कौच आंदोलन जो परवर्ती पंथा आम भी आलोचन अच्छु साधारण लोकों सहित आम संपर्क रही निष्पत्ति आम मान उद्यम या कुटके अधिक तर करू परवर्त पर्यायर जहाँ हम आप जरिए आम जनइबु निश्चित भाव में गोटे प्रश्न रही साधारण जनता यही आंदोलन में सामिल हे श्रीकांत नायक सहयोगी हाथ मिले कारण ये रोचे का निज पॉकेट गरम कथा कह जाऊनि का निज परिवार प्रतिपोषण कथा कह जाऊनि सीधा सड़क रोचे भीतर कनिका जातीय उद्यान सुरक्षार कथा कहि तेरे सरकार केबे नेबे जत्नवान केबे हेबे जत्नवान एवं श्रीकांत नायकंक आमर अनशन को केबे भंग करिवे एवं बुझे देबे प्रकृत डॉक्यूमेंट सत्यता रही श्रीकांत नायक ग्राम परिसरु प्रभात लिंका कैमरा पर्सन उमेश महाराणा अर्गस न्यूज़।